27 ମଧ୍ୟରେ ମହା ଘୂର୍ଣ୍ଣିବାତ୍ୟା ହବାର ଅଛି। କିଛି କିଛି ଖାଦ୍ୟ ନିଜ ଘରେ ରଖନ୍ତୁ। ସେମିତି ଗ୍ୟାରେଣ୍ଟି ନାହିଁ ବାତ୍ୟାରେ କଣ କ୍ଷୟକ୍ଷତି ହବ। ଯୋଉମାନେ ମୋ ଭିଡିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ତ ବଡ ସମସ୍ୟା ବର୍ତ୍ତମାନ ଓଡିଶାରେ ଦେଖାଦେଇଛି। ମହାବାତ୍ୟା ଆସିବାର ସମସ୍ୟା ଦେଖାଯାଇଛି। ଅନେକ ଲୋକଙ୍କ ମନରେ ଅନେକ ଚିନ୍ତାଧାରା ରହିଛି କି ବାତ୍ୟା କିପରି ରହିବ, ବାତ୍ୟା କେମିତି ରହିବ, କିପରି ବାତ୍ୟାର ସମ୍ମୁଖୀନ କରିବେ ସମସ୍ତ ଓଡିଶାବାସୀ। ତ ସେମିତି କିଛି ନାହିଁ। ଆମ ସରକାର ବହୁତ ଷ୍ଟ୍ରଙ୍ଗ ସରକାର, ମୋହନ ମାଝୀ ସରକାର। ଭୁବନେଶ୍ୱରରେ ପ୍ରାୟ 100ଟା ଚଡଚଡି ଘଡଘଡି ମାରିଛି। ଏହା ଭିତରେ ଲୋକଙ୍କ ମନରେ ଅନେକ ପ୍ରକାର ଛନକା ପଶି ଯାଇଛି। କୁହାଯାଉଛି ପାଣିପାଗ ବିଭାଗରୁ କି 25 ଆଉ 26, 27 ମଧ୍ୟରେ ମହା ଘୂର୍ଣ୍ଣିବାତ୍ୟା ହବାର ଅଛି ବା ସମୁଦ୍ର ମଝିରୁ ଅନେକ ପ୍ରକାରର ଝଡ ଝଞ୍ଜା ଆସିବାର ଅଛି। ତ ଏହା ଭିତରେ ଯୋଉମାନେ ବାହାରେ ଅଛନ୍ତି, ପ୍ଲିଜ ସେମାନେ ଘରେ ରହିଯାଆନ୍ତୁ, ନିଜ ପରିବାର ସହିତ ରୁହନ୍ତୁ, ନିଜ ପିଲା ଛୁଆଙ୍କ ପାଖରେ ଥାଆନ୍ତୁ। ସେମିତି କିଛି ବାତ୍ୟାର ଡର ନାହିଁ, କିନ୍ତୁ ଯେହେତୁ ଗୋଟେ ବଡ ବାତ୍ୟା ଆସୁଛି, ସମସ୍ତେ ଏକାଠି ରହିବା ନିହାତି ଦରକାର। ଏଇ ବାତ୍ୟାକୁ ସମସ୍ତେ ମିଶିକି ସମ୍ମୁଖୀନ କରିବା ନିହାତି ଦରକାର। ତ ବାତ୍ୟା ଅବଶ୍ୟ କାହାର କ୍ଷୟକ୍ଷତି କିଛି ଏତେ ନ କରୁ, ମୁଁ ଆଶା କରୁଛି। କାରଣ ଗୋଟେ ଜିନିଷ ରହୁଛି କି ବାତ୍ୟାକୁ ଅନେକ ଥର ବି ଆମ ଓଡିଶାବାସୀ ସାମ୍ନା କରିଛନ୍ତି, ମହା ବଡ ବଡ ବାତ୍ୟାକୁ। ତ ଏହି ବାତ୍ୟା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ତଥାପି ସମସ୍ତେ ସତର୍କ ହବା ନିହାତି ଭଲ କଥା। ତ ଏହା ଭିତରେ ମୁଁ ଆମ ଓଡିଶା ସରକାର ଶ୍ରୀଯୁକ୍ତ ମୋହନ ମାଝୀକୁ ଅନୁରୋଧ କରୁଛି, ସମସ୍ତଙ୍କ ସେଫ୍ଟି ପାଇଁ ସେ ଆଜିଠାରୁ କିଛି ବ୍ୟବସ୍ଥା କରନ୍ତୁ ଆଉ ସମସ୍ତେ କିଛି କିଛି ଖାଦ୍ୟ ନିଜ ଘରେ ରଖନ୍ତୁ। ସେମିତି ଗ୍ୟାରେଣ୍ଟି ନାହିଁ ବାତ୍ୟାରେ କଣ କ୍ଷୟକ୍ଷତି ହବ। ଆଉ ଯଦି ବି ଅଧିକ କିଛି କ୍ଷୟକ୍ଷତି ହେଲା, ଲୋକମାନେ ଖାଇବା ପ୍ରତି ବହୁତ ସମସ୍ୟା ଦେଖାଯିବ। ତ ଏବେଠାରୁ ନିଜ ଘରେ ନିଜ ଖାଦ୍ୟ ରଖିଦେଇଥିଲେ ତାହା ଆପଣମାନଙ୍କ କାମରେ ଲାଗିପାରିବ। ଏଇଟା ମୋ ଗୋଟେ ମଣିଷ ହିସାବରେ, ଗୋଟେ କର୍ତ୍ତବ୍ୟ ହିସାବରେ ସମସ୍ତଙ୍କୁ ବୁଝେଇ ଦଉଛି। କାରଣ ଅନେକ ଲୋକ ଅଛନ୍ତି, ବ୍ୟସ୍ତତା ଭିତରେ ବାତ୍ୟା ପ୍ରତି ଧ୍ୟାନ ଦଉନାହାନ୍ତି। ବାତ୍ୟା କ୍ଷୟକ୍ଷତି କରୁ କିମ୍ବା ନ କରୁ, ଯେହେତୁ ଗୋଟେ ବଡ ବାତ୍ୟାଟେ ଓଡିଶାକୁ ଆସିବାର ଅଛି, ତ ତା ଆଗରୁ ଆମକୁ ସତର୍କ ହେଇକି ବାତ୍ୟା ସହିତ ଯୁଦ୍ଧ ଲଢେଇ କରିବାର ଅଛି। ତ ନିଜର ପିଲା ଛୁଆ ସମସ୍ତଙ୍କ ପାଖରେ ଅଛନ୍ତି, ପରିବାର ରହିଛନ୍ତି। ତ ସମସ୍ତେ ଯଦି ନିଜ ପାଇଁ ସେଫ୍ଟି ଖାଦ୍ୟ କିଛି ଆଜିଠାରୁ ରଖିଦେଇଥିବେ, ତାହେଲେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ କିଛି ବି ତକଲିଫ ଆସିବ ନାହିଁ, ବାତ୍ୟାକୁ ଲଢେଇ କରିପାରିବା। ତ ସବୁ ଜାଗାରେ ତ ସରକାର ଆସିକି ପ୍ରେଜେଣ୍ଟ ରହିପାରିବେନି। ତ ଏତିକି ମୋ ହୃଦୟରୁ ନମସ୍କାର କରିକି ବର୍ତ୍ତମାନ ଏତିକି କଥା କହିକି ରହୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ବାତ୍ୟା ପ୍ରତି